ଅସୁରକ୍ଷିତ ଜଙ୍ଗଲ, ବିପଦରେ ଜଙ୍ଗଲୀ ଜନ୍ତୁ, ମିଡିଲମ୍ୟାନଙ୍କ ଇସାରାରେ ଚାଲିଛି ଶିକାର ସାମ୍ରାଜ୍ୟ। ଶିକାର ପୂର୍ବରୁ ଡିଲ୍ କରୁଛନ୍ତି ମିଡିଲମ୍ୟାନ, ରାଜ୍ୟରୁ ଲୋପ ପାଇଯିବେ କି ବାଘ ହାତୀ ବଜ୍ରକାପ୍ତା, ଏହି ପ୍ରଶ୍ନ ଏଇଥିପାଇଁ ଉଠିଛି କାରଣ ରାଜ୍ୟର ବନଖଣ୍ଡଗୁଡ଼ିକରେ ଚାଲିଥିବା ଅଘୋଷିତ ଶିକାରୀ ରାଜ ଏହି ଦିଗ ଆଡ଼କୁ ଇସାରା କରୁଛି। ଦୁଇ ଦିନ ତଳେ ମୟୂରଭଞ୍ଜ ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲ ଜବତ କରିବା ପରେ କାଲି ଦେବଗଡ଼ ବନଖଣ୍ଡ ଅଞ୍ଚଳରୁ ଏକ କଲରାପତରିଆ ବାଘ ଛାଲ, ଗୋଟିଏ ହାତୀ ଦାନ୍ତ ଓ 1 kg 770 g ବଜ୍ରକାପ୍ତା ଜବତ କରିଛି। ବଡ଼ କଥା ହେଉଛି ଜଣେ ମଧ୍ୟସ୍ଥିଙ୍କ ଠାରୁ ଏକା ସାଙ୍ଗରେ 3ଟି ବନ୍ୟଜନ୍ତୁ ସାମଗ୍ରୀ ଜବତ ହେବା ରାଜ୍ୟରେ ପ୍ରଥମ। ଏହା ପଛରେ ବଡ଼ ରାକେଟ୍ କାମ କରୁଥିବା ଅନୁମାନ କରାଯାଉଛି। କେଉଁ ଜଙ୍ଗଲରେ ଏମାନଙ୍କୁ ମରାଯାଇଛି, କିଏ ମାରିଛି ଓ କାହାକୁ ବିକ୍ରି କରାଯାଇଥାନ୍ତା ତାହାର ତଦନ୍ତ କରୁଛି ବନ ବିଭାଗ। କିଛି ବନ୍ୟଜନ୍ତୁ ଅଂଶବିଶେଷ ଧରିକିରି ଡିଲ୍ କରିବା ଉଦ୍ଦେଶ୍ୟରେ ସେ ପ୍ରସ୍ତୁତ ହେଉଥିଲା। ସେତେବେଳେ ଆମ ଟିମ୍ ଯାଇକି ସେଠୁ ରେଡ୍ କଲେ, ରେଡ୍ କରିବା ସମୟରେ ତାକୁ କାବୁ କଲେ ଏବଂ ତା ପାଖରୁ ଗୋଟିଏ ଲିଓପାର୍ଡ ସ୍କିନ୍, ଗୋଟିଏ ଏଲିଫେଣ୍ଟ ଟସ୍ ଏବଂ କିଛି ପେଙ୍ଗୋଲିନ୍ ସ୍କିଲ୍ ଜପ୍ତି ହେଲା। ଏବଂ ମିଡିଲ୍ ମ୍ୟାନ୍ ସଙ୍ଗେ କଣ୍ଟାକ୍ଟ କରିକିରି ସେମାନେ ତାଙ୍କ ସାଙ୍ଗରେ ଯୋଗାଯୋଗ ତାଙ୍କୁ ଦେଉଛନ୍ତି ଏବଂ ସେଠୁ କିଛି ପଇସା ସେମାନେ ପାଉଛନ୍ତି। ଆମକୁ ମେସେଜ ମାନେ ଇନଫର୍ମେସନ୍ ହେଲା, ତ ଆମେ ଜଏଣ୍ଟ ଇଣ୍ଟର ଡିପାର୍ଟମେଣ୍ଟ କୋଡ଼ିନେସନ୍ ସହିତ ଆମେ ମଦନ କୁମାର ଜୟପୁରିଆକୁ ଆରେଷ୍ଟ କଲୁ। ଆଉ ତାଙ୍କଠୁ ଆମେ ଗୋଟେ ଏଲିଫେଣ୍ଟର ଟସ୍, ଗୋଟେ ଆଉ ଲେପର୍ଡ ସ୍କିନ୍ ଆଉ 1 kg ପାଖାପାଖି ପ୍ୟାଙ୍ଗୋଲିନ୍ ସ୍କେଲ୍ ସିଜ୍ କରାହେଇଛି ଆଉ ମ୍ୟାଟରଟା ଏଇଟା ଏବେ ଇନଭେଷ୍ଟିଗେସନ୍ରେ ଅଛି। 2020ରୁ ଏପର୍ଯ୍ୟନ୍ତ ଧରାପଡ଼ିଥିବା ବନ୍ୟଜନ୍ତୁ ସାମଗ୍ରୀର ତାଲିକା ଉପରେ ନଜର ପକାନ୍ତୁ। SDF ହାତରେ ଧରାପଡ଼ିଛି 25ଟି କଲରାପତରିଆ ବାଘ ଛାଲ, ସେହିପରି 13ଟି ହାତୀଦାନ୍ତ ସହ 7ଟି ହରିଣ ଚମଡ଼ା ମଧ୍ୟ ଧରାପଡ଼ିଛି। ବଡ଼ କଥା ହେଉଛି ବିଦେଶରେ ଚାହିଦା ଯୋଗୁଁ ଓଡ଼ିଶାରୁ ଲୋପ ପାଉଥିବା ବଜ୍ରକାପ୍ତାର ଅଧିକ ଚାଲାଣ ହେଉଛି। 9ଟି ଜୀବନ୍ତ ବଜ୍ରକାପ୍ତା ସହ 16 kg ବଜ୍ରକାପ୍ତା କାତି ଜବତ କରିଛି SDF। ତେବେ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ କହିବା କଥା ନିଜେ ତଦନ୍ତ ନକରି ଜଙ୍ଗଲ ବିଭାଗକୁ ହସ୍ତାନ୍ତର ଫଳରେ ମାମଲା ଦୁର୍ବଳ ହେଉଛି। 3 ଯାକ ହାଇଲି ପୋଷ୍ଟ ଲିଓପାର୍ଡ ହାତୀଦାନ୍ତ, ହାତୀ ଏବଂ ପ୍ୟାଙ୍ଗୋଲିନ୍, 3ଟାକ ମ୍ୟାକ୍ସିମମ୍ ଶିକାର ହେଉଛି ଓଡ଼ିଶାରେ ଏବଂ 3ଟା ଯାକ ଗୋଟେ ଜାଗାରେ ପାଉଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ବିରଳ ଘଟଣା ହେଲା। ତେଣୁକରି ଏଭଳିଆ ଗୋଟେ କେସ୍କୁ କେବେ ବନ ବିଭାଗକୁ ଦେବାର ନଥିଲା। କାରଣ ଦେଖନ୍ତୁ, ସେ ଲୋକ ଯିଏ ଧରାପଡ଼ିଛି ତା'ର ଫୋନ୍କୁ ଯାଞ୍ଚ କରିବା, ସେ କାହା କାହା ସାଙ୍ଗେ କଥା ହେଇଥିଲା, କ'ଣ ହେଇଥିଲା, କେବେ ମଧ୍ୟ ବନ ବିଭାଗ ପାରିବନି। ବନ ମଧ୍ୟ ପାରିଥାନ୍ତା ତାହେଲେ SDF କେ ଧରିଥାନ୍ତା। 2010ରୁ 2021 ମଧ୍ୟରେ ଦାନ୍ତ ପାଇଁ ଶିକାର ଯୋଗୁଁ 86ଟି ହାତୀର ମୃତ୍ୟୁ ହୋଇଛି। ସେହିପରି 2021ରେ ହୋଇଥିବା 24 କଲରାପତରିଆ ବାଘ ଶିକାର ଚମଡ଼ା ବିକ୍ରି ପାଇଁ କରାଯାଇଥିବା ଜଣାପଡ଼ିଛି। ବାଘ ଚମଡ଼ା ବଜ୍ରକାପ୍ତା ଚାଲାଣ ପଛରେ ବିଦେଶ ଲିଙ୍କ ଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ତଦନ୍ତ କରି ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡକୁ ଧରିବା SDF ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।